ଓମ୍ ମହାଲକ୍ଷ୍ମୀ ନମୋ ନମଃ। ତ ବନ୍ଧୁଗଣ, ଆଜି ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ, ଯେଉଁ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଯେ ଆପଣମାନଙ୍କ ଯେଉଁ ରକା ପଶୁଛି, ରକା ପଶିବାର କେମିତି ଆପଣମାନେ ସୁନ୍ଦର ଭାବରେ ମୁକ୍ତି ପାଇପାରିବେ। ତ ବନ୍ଧୁଗଣ, ଯଦି ରକା ପଶୁଛି, ତ ରକା ପଶିବା ଲୋକକୁ ସାମ୍ନାରେ ପୂର୍ବ ଦିଗକୁ ମୁହଁ କରି ବସେଇବେ ଏବଂ ଏହି ସୁନ୍ଦର ମନ୍ତ୍ରଟିକୁ ଥରେ ମାତ୍ର ଜପ କରିବେ। ଜପ କରି ତାକୁ 3 ଥର ଫୁଙ୍କିବେ ଏବଂ ଗୋଟେ ବିଧା ମାରିବେ। ତାପରେ ଦେଖିବେ, ସାଙ୍ଗେ ସାଙ୍ଗେ ରକା ଯନ୍ତ୍ରଣାରୁ ମୁକ୍ତି ପାଇଯିବେ। ତ ମନ୍ତ୍ରଟି ହେଉଛି ଓಂ ପାଦ ବିଦ୍ୱାନ ଓଂ ହନୁମାନ ବିଦ୍ୱାନ ପାଚକ କୋରି ବାୟୁ ବାତ ଅନ୍ନଘର ବାତ ପ୍ରମୁଖଠାରେ ହୋଇଯାଏ ଭସ୍ମୀଭୂତ। ଏହି ମନ୍ତ୍ରକୁ ମାତ୍ର ଥରେ ଉଚ୍ଚାରଣ କରିବେ ଏବଂ ସେ ରୋଗୀର ନାଁ ଧରିବେ ଏବଂ ତାକୁ ତିନିଥର ସେ ଜାଗାଟାକୁ ଫୁଙ୍କିବେ ଆଉ ଗୋଟେ ବିଧାଟିଏ ମାରିବେ। ତାପରେ ଦେଖିବେ, ସାଙ୍ଗେ ସାଙ୍ଗେ ରକା ଯନ୍ତ୍ରଣାରୁ ମୁକ୍ତି ପାଇଯିବେ। ତ ବନ୍ଧୁଗଣ, ଆଶା କରୁଛି ଆପଣମାନଙ୍କ କାମରେ ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନଙ୍କ କାମରେ ଲାଗିଥିବ। ତ ଭଲ ଲାଗିଲେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଅତିରୁ ଅତି ପରିମାଣରେ ସେୟାର କରିବେ ଆଉ ଚ୍ୟାନେଲକୁ ପ୍ରଥମ ଥର ପାଇଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।